ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ଖବର ଉପରେ କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ ଆଉ ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଜିର ପ୍ରଥମ ଖବର କାଳ ହେଲା ସେଲ୍ଫି ଗୋଡ଼ ଖସିଯିବାରୁ ସୀତାକୁଣ୍ଡରେ ଗୋଟିଏ ଯୁବକ ମୃତ ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଞ୍ଚଳ ସୀତାକୁଣ୍ଡ ଜଳପ୍ରପାତରେ মৃতক জণক হেঁচা বাৰিপদা স্থিত ৱাৰ্ড নম্বৰ পোন্ধৰ পূৰ্ণচন্দ্ৰ অলিন পু ঘনশাম বাঘ বয়স বাইছ বৰ্ষ সূচনা অনুযায়ী অপৰাহ সময়েৰে সান ভাই অন্নচ মানে মিছি বাৰিপদা চহৰ নিকটসুণ্ড জলপ্ৰপাত বুলিব যাইছিলে সেই সময়ত সীতাকুণ্ড উপৰ মুৰে চাংমান সৈতে চেলফি নেওবা বেলেগ অসাৱধান বস্তু ঘনশ্যামৰ গড় খচি যল পথৰৰে পিটি হৈ প্ৰায় শয়ে ফুট তলে সীতাণ্ডৰে পি ବୁଡ଼ି ଯାଇଥିଲେ ଘନଶ୍ୟାମ ଏ ନେଇ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ କିଛି ସମୟ ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ପାଣିରୁ ଘନଶ୍ୟାମଙ୍କୁ ଉଦ୍ଧାର କରିଥିଲେ ପରେ ଗୁରୁତର ଅବସ୍ଥାରେ ବାରିପଦାସ୍ଥ ପିଆର ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏହି ଘଟଣାକୁ ନେଇ ବାରିପଦା ସଦର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ତେବେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି ସେପଟେ ମୟୂରଭଞ୍ଜ ଜିଲ୍ଲାରେ ସୀତାକୁଣ୍ଡ ଭଳି ଅନ୍ୟାନ୍ୟ ଜଳ ଜଳପ୍ରପାତ ଗୁଡ଼ିକରେ ବାରମ୍ବାର ଏପରି ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବାରୁ ପ୍ରଶାସନ ପକ୍ଷରୁ ଏସବୁ ଜାଗାରେ ବିପଦ ସୂଚନା ଫଳକ ଲଗାଇବା ପାଇଁ ସାଧାରଣରେ ଦାବି ହେଉଛି ଖବର ନମ୍ବର ଟୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ରାଜ୍ୟସ୍ତରୀୟ ବୃକ୍ଷପ୍ରେମୀ ସମାବେଶ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ବୃକ୍ଷରପଣ ଜଙ୍ଗଲ ପରିବେଶ ସୁରକ୍ଷା ଓ ସାମ୍ପ୍ରତିକ ପରିବେଶ ଜନିତ ସମସ୍ୟା ଉପରେ ଆଲୋଚନା ହୋଇଥିଲା ଏହି ଅବସରରେ ରାଜ୍ୟର ସମସ୍ତ ଜିଲ୍ଲାରୁ ମିଶି ଶହେ ଜଣଙ୍କୁ ଗ୍ରୀନ୍ ଆର୍ମି ଆୱାର୍ଡ଼ ପୁରସ୍କୃତ କରାଯାଇଥିଲା ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଜୁନିୟର ରେଡ଼୍କ୍ରସ୍ ଅଧିକାରୀ ଝରାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଧ୍ୟକ୍ଷ ସ୍ମୃତି ରଞ୍ଜନ ପାଣିଙ୍କୁ ଗ୍ରୀନ୍ ଆର୍ମି ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରାଯାଇଥିଲା ପ୍ରେରଣା ଗ୍ରୀନ୍ ଆର୍ମି କମାଣ୍ଡଣ୍ଟ ଇନ୍ ଚିଫ୍ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ଦାମୋଦର ରାଓ ଯୋଗଦେଇ ଗଛ ଲଗାଇବା ସହିତ ଗଛର ଯତ୍ନ ନେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ ମୁଖ୍ୟବକ୍ତା ଭାବେ ବିଶ୍ୱବ୍ୟାଙ୍କର ପରାମର୍ଶଦାତା ପ୍ରଫେସର ସୁମରବର ଦାସ ଓ ସମ୍ମାନୀୟ ଅତିଥି ଭାବେ ମେଜର କଳ୍ପନା ଦାସ ବିଶ୍ୱ ଓଡ଼ିଆ ସମାଜର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଡକ୍ଟର ଅଶୋକ ସୁନ୍ଦର ରାୟ ଅଧ୍ୟାପିକା ଅନୁପମା ସମ୍ପତ୍ତି ରାୟ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ପାଣିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସୂଚନାଯୋଗ୍ୟ କରୋନା ସମୟରେ ଶ୍ରୀ ପାଣି ମୟୂରଭଞ୍ଜ ଜିଲ୍ଲାର ବହଳଦା ରାଇରମ୍ପୁର ଯଶପୁର କୋଶ୍ମୀ ବିଷୟ ପ୍ରଭୃତି ବ୍ଲକ୍ରେ ବିଭିନ୍ନ ସଂଗଠନ ସହ ମିଶି ବୃକ୍ଷରୋପଣ କରିଥିବାରୁ ଶ୍ରୀ ପ୍ରାଣୀଙ୍କୁ ପ୍ରେରଣା ଇଣ୍ଟରନ୍ୟାସନାଲ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି ନମ୍ବର ଥ୍ରୀ ମୟୂରଭଞ୍ଜ ଜିଲ୍ଲା ଉଦଳା ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀ ଜଳପ୍ରପାତରେ ବୁଡ଼ି ଗଞ୍ଜାମ ଜିଲ୍ଲାର ଗଳନ୍ଥରା ଅଞ୍ଚଳର ଡାକ୍ତର ଛାତ୍ର ଲିପୁନ ସାହୁଙ୍କ ମୃତ୍ୟୁ ଘଟଣା ବୁଧବାର ଭିନ୍ନ ମୋଡ଼ ନେଇଛି ପଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଏହା ଦୁର୍ଘଟଣା ନୁହେଁ ବରଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ମୃତ ଛାତ୍ରଙ୍କ ମାମୁଁ ଅଭିଯୋଗ କରିଛନ୍ତି ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ଶହେ ଅଣାଅଶୀ ବାଇ ତେଇଶରେ ରୁଜୁ କରିଛି ସୂଚନାଯୋଗ୍ୟ ରବିବାର ବାରିପଦା ପିଆର୍ ମେଡ଼ିକାଲ କଲେଜରେ ଛାତ୍ର ଲିପୁନ ସାତ ଜଣ ସହପାଠୀମାନଙ୍କ ସହିତ ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଯାଇଥିଲେ ସେଠାରେ ସେ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ ମୃତଦେହ ଡାକ୍ତରଖାନାକୁ ଆଣି ବ୍ୟବଚ୍ଛେଦ ନିମନ୍ତେ ପଲିସ୍ ପ୍ରସ୍ତୁତ ହେଉଥିବା ବେଳେ ମୃତ ଲିପୁନର ମାମୁଁ ପହଞ୍ଚି ସହପାଠୀମାନେ ଲିପୁନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୋଗ କରିଥିଲେ ଲିପୁନ୍ ଭଲ ପାଠ ପଢ଼ିଥିବାର ପୂର୍ବରୁ ତାଙ୍କୁ ସହପାଠୀମାନେ ଦୁଇଥର ମାଡ଼ ମାରିଥିଲେ ଏବଂ ରାଗିଂ କରିଥିବା ଅଭିଯୋଗ ଦର୍ଶାଇଛନ୍ତି ଖବର ନମ୍ବର ଫୋର୍ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦୀପଦାନ ବାହାନଗାଁ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ରାଇରମ୍ପୁର ଜଗନ୍ନାଥ ମନ୍ଦିର ପରିସରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦୀପଦାନ କରାଯାଇଛି ଏବଂ ମୃତକମାନଙ୍କର ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା ଖବର ନମ୍ବର ଫାଇଭ୍ ରାଇରମ୍ପୁର ତଟାନେତରା ଗାଁଠାରେ ପାରିବାରିକ ବିବାଦ ଫଳରେ କୀଟନାଶକ ଖାଇ ମହିଳା ମୃତ୍ୟୁ ସୂଚନା ମୁତାବକ ତଟାନେତରା ଗାଁଠାରେ ଜଣେ ମହିଳା ପାରିବାରିକ ବିବାଦ ଫଳରେ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ ଏହାପରେ ପରିବାର ଲୋକେ ମହିଳା ମାଦୁଲ ନାୟକଙ୍କୁ ଗୁରୁତର ଅବସ୍ଥାରେ ରାଇରମ୍ପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ କାର୍ଯ୍ୟରତ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ ସୂଚନା ପରେ ଗୋରୁମଇସାଣୀ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି ଖବର ନମ୍ବର ସିକ୍ସ ବଡ଼ସାଇ ବଡ଼କେରକ ଗ୍ରାମରେ ସ୍ତ୍ରୀକୁ ଏକଥନୀୟ ନିର୍ଯାତନା ଓ ହତ୍ୟାଧମ ଘଟଣାରେ ମାମଲା ରୁଜୁ କଲା ବଡ଼ସାଇ ପୋଲିସ ଏତଲାକାଳୀନ ସରସ୍ୱତୀ ମହାନ୍ତଙ୍କର ଅଭିଯୋଗକ୍ରମେ ସ୍ୱାମୀ ନିମାମୀ ମହାନ୍ତ ଶାଶୁ ସୁଲୋଚନା ମହାନ୍ତଙ୍କ ଅଧିକ ଏକ ଲକ୍ଷ ଟଙ୍କା ଯୌତୁକ ଦାୟୀ ପରିକି ସଂଘବଦ୍ଧ ଭାବେ ଏକଥନୀୟ ନିର୍ଯାତନା ଦେଇ ଆସିଥିଲେ ସୁଲୋଚନାଙ୍କ ନାମରେ ବିଭିନ୍ନ ଘରୋଇ ସଂସ୍ଥାରୁ ଲକ୍ଷାଧିକ ଟଙ୍କାର ଋଣ ନେବା ସହିତ ସମସ୍ତ ସୁନାଗହଣା মধ্য স্বামী নিয়ে যাই এ বাবদে থানার অভিযোগ দর্শাই এনই বিভিন্ন দফায় দুইশ চৌরাশ নম্বরে মামলা রুজু করা সহ ঘটনার তদন্ত আরম্ভ করছে বর্ষাই পুলিশ খবর নম্বর সেভেন সিসিটিভি সিটিভি জিয়াতে অম্বিকা মন্দির চরক গিরফি করে কোর্ট চালন কলা বারিপদা থানা পুলিশ বারিপদা টাউন থানা পুলিশ দ্বারা অম্বিকা মন্দির চরি হয়ে তদন্ত রিপোর্টে সিসিটিভি সিটি ভি জায় চর গিরফ করে কোর্ট চালাণ করা অভিযুক্ত জনক হলে শোলিয়াপদা থানা অঞ্চল শিবধডা मे एक एकतिस तारिख राति समयर अम्बिक मन्दि दस हजार टा चोरी हुने मन्दिर र पूजक विजन कुमार मिश्र जुन तारिखले बारीपदा टाउन थान अभियोग गरि बारिपदा टाउन थाना केस नम्बर चार सौ छ एक ममला रुजुरी सिसिटिभी जाँच गरि समय शिवदडा बाबदेखि तेबेर तदिदडाको गिरफासह पलिस त कट चालाण गरिबार सूचना ଥାନା ଅଧିକାରୀ ସୁଦର୍ଶନ ବାଗେ ଖବର ନମ୍ବର ଏଇଟ୍ ବାରିପଦାରେ ଉତ୍ତର ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ରେକର୍ଡ଼ ହୋଇଛି ବାରିପଦା ସହର ଉତ୍ତର ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ହୋଇଛି ତାପମାତ୍ରା ବୟାଶି ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଛି ଯାହାଫଳରେ ଗ୍ରୀଷ୍ମବାହ ସହ ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି ପାଣିପାଗ ବିଭାଗ ପକ୍ଷରୁ ଉକ୍ତ ସୂଚନା ପ୍ରଦାନ କରାଯାଇଛି ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ ଖବର ନମ୍ବର ନାଇନ୍ କଚେରୀ ଛକ ନିକଟରୁ ବିରଳ ପ୍ରଜାତିର ପେଚାକୁ ଉଦ୍ଧାର କଲା ବନ ବିଭାଗ କରଞ୍ଜିଆ ସହରସ୍ଥିତ କଚେରୀ ଛକ ନିକଟରେ ଥିବା ଏକ ଗଛ ମୂଳରୁ ଏକ ବିରଳ ପ୍ରଜାତିର ପେଚାକୁ ବନ ବିଭାଗ ଉଦ୍ଧାର କରିଥିବାର ସୂଚନା ମିଳିଛି ରାତିରେ ପ୍ରାୟ ଆଠ ଘଟିକା ସମୟରେ ନିକଟସ୍ଥ ଦୋକାନୀମାନେ ଏହି ପେଚାକୁ ଗଛ ମୂଳରେ ବସିଥିବାର ଦେଖି କରଞ୍ଜିଆ ବନଖଣ୍ଡକୁ ଖବର ଜଣାଇଥିଲେ ଖବର ପାଇ କରଞ୍ଜିଆ ବନ ବନପାଳ ସୁ ସୁରମୋହନ ବେହେରାଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ପେଚାକୁ ଉଦ୍ଧାର କରିଥିଲେ ପେଚାଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଖବର ନମ୍ବର ଟେନ୍ ବାରଡ଼ାଙ୍ଗୁଆଠାରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଧାର୍ମିକ ପୀଠ ଲୁଗୁବୁରୁ ଶାଖାର ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ସୂଚନା ଅନୁସାରେ ଖୁଣ୍ଟା ଥାନା ଅଧୀନ ଥିବା ଗୋପବନ୍ଧୁନଗର ବ୍ଲକ ବାରଡାଙ୍ଗୁଆଠାରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଧାର୍ମିକ ପୀଠ ଲୁଗୁବୁରୁ ଶାଖାର ଶହ ଶହ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏଥିରେ ମୁଖ୍ୟ ଅତିଥି ଭାବେ ଝାରଖଣ୍ଡ ପ୍ରଦେଶର ଲାଲଫାନିଆ ସ୍ଥିତ ଲୁଗୁବୁରୁ ଘଣ୍ଟା ବାରାଟ୍ ଗଡ଼େଟ୍ ଶ୍ରୀମାନ ସୁରେନ୍ଦ୍ର ଟୁଡୁ ମୁଖ୍ୟବକ୍ତା ଭାବେ ଢାଳ ଦିସମର ଶ୍ରୀମାନ ପଞ୍ଚାନନ ଟୁଡ଼ୁ ଏବଂ ସମ୍ମାନିତ ଅତିଥି ଭାବେ ବେଙ୍ଗଲ ଶ୍ରୀମାନ ବିଧେଶ୍ୱରେନ୍ ଓଡ଼ିଶାରୁ ବାଜୁନ୍ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଖବର ନମ୍ବର ଇଲେଭେନ୍ ବିଷୟୀ ଅନ୍ଧାରରେ ଖେଜୁରୀ ଗ୍ରାମବାସୀ ଟ୍ରାନ୍ସଫର୍ମର ଦାବି ନେଇ ବିଷୟୀ ବିଦ୍ୟୁତ୍ ନିର୍ବାହୀ ଯନ୍ତ୍ରୀଙ୍କୁ ଦେଲେ ଦାବିପତ୍ର ଆଜକୁ ଦୀର୍ଘ ଚାରିବର୍ଷ ହେବ ମୟୂରଭଞ୍ଜ ଜିଲ୍ଲା ବେଜାତଡ଼ା ବ୍ଲକ ଲୁହାଶିଳା ପଞ୍ଚାୟତ ଝରଣ ସାହି ଖେଜୁରୀ ଗ୍ରାମରେ ଟୁଏଲଭ କେ ବିଶିଷ୍ଟ ଏକ ଟ୍ରାନ୍ସଫର୍ମର ଅଚଳ ହୋଇ ପଡ଼ିରହିଛି ଫଳରେ ବିଦ୍ୟୁତ୍ ଜନିତ ସମସ୍ତ ଅସୁବିଧାରୁ ଗ୍ରାମବାସୀମାନେ ବଞ୍ଚିତ ହୋଇଛନ୍ତି ଆଲୁଅ ପାଣି ଏବଂ ଗରମ ପାଇଁ ଦୀର୍ଘ ଚାରି ବର୍ଷ ହେଲା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି ଏ ବାବଦରେ ଆଗରୁ ବହୁବାର ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସଫଳ ସମାଧାନ ହୋଇପାରିନାହିଁ ଏ ନେଇ ଗ୍ରାମବାସୀମାନେ ପୂର୍ବାହ୍ନ ଏଗାରଟା ସମୟରେ ଗ୍ରାମବାସୀମାନେ ବିଷୟସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ନିର୍ବାହୀ ଯନ୍ତ୍ରୀଙ୍କୁ ଉକ୍ତ ସମସ୍ୟାର ସମାଧାନ ପାଇଁ ଏକ ଦାୟୀପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ ସାତ ଦିନ ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ ତାହେଲେ ଗ୍ରାମବାସୀମାନେ ଅଫିସରେ ତାଲା ପକାଇବା ସହିତ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ଖବର ନମ୍ବର ଟୁଏଲଭ ସେଦିନ ଲହ ଦାନବ ଖେଳିଥିଲା ରକ୍ତର ହଲି ଆଉ ସେହି ହୋଲିରେ ଭିଜିଥିଲା ବାହାନଗା ରେଳଷ୍ଟେସନ୍ ଖିନଭିନ୍ ହୋଇ ପଡ଼ିଥିଲା ସବୁ କାହାର ହାତ ନଥିଲା ତ କାହାର ଗଡ଼ ନଥିଲା ଆଉ କାହାର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା ପରିବେଶ ଥିଲା ଏତେ ଭୟଙ୍କର ଯାହାକୁ ଦେଖିବା ସମ୍ଭବପର ନଥିଲା ଯାହାକୁ ଚିହ୍ନିବା ବହୁତ କଷ୍ଟକର ହୋଇଯାଇଥିଲା ଏହାରି ଭିତରେ ସାନ ଭାଇକୁ ବହୁ ଖୋଜି ଖୋଜି ପାଇଥିଲେ ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ କଟକିଶଳ ଭବାନୀଶଙ୍କର ଦାସ ହେଲେ ପଶ୍ଚିମବଙ୍ଗର ଏକ ପରିବାର ସେହି ସବୁକୁ ତାଙ୍କର ବୋଲି ଦାବି କରିଥିବାରୁ ଗାଁକୁ ଆସିପାରିଲା ନାହିଁ ମୃତ ବ୍ରହ୍ମାନ୍ଦଙ୍କର ମୃତଦେହ ମରଡ଼ା ବ୍ଲକ ପୁଟକିଶଳ ଗାଁ ଏହି ଗାଁର ସତ୍ୟନାଥ ପାଟବନ୍ଧା ଭରଦାସ କୀର୍ତ୍ତନ ସିଂ ଓ ବ୍ରହ୍ମାନ୍ଦ ଦାସ ପିଲାବେଳରୁ ସାଙ୍ଗ ଏକା ସାଙ୍ଗରେ ଖେଳୁଥିଲେ ଏକା ସାଙ୍ଗରେ ବୁଲୁଥିଲେ ଓ ଏକା ସାଙ୍ଗରେ ହାଟ ବାଟ ଯାଉଥିଲେ ଏହିଭଳି ଏକା ସାଙ୍ଗରେ ସେମାନେ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ ଆଉ ଘରେ ଛାଡ଼ିଯାଇଥିଲେ ବୁଢ଼ା ବାପା ମାଆ ସ୍ତ୍ରୀ ଛୁଆ ପିଲାଙ୍କୁ ରୋଜଗାର କରି ଆସିଲା ଆସିଲେ ପରିବାରକୁ ମୁହଁରେ ଦାନା ଦେବେ ବୋଲି ଅନେକ ସ୍ୱପ୍ନ ସେମାନେ ଦେଖିଥିଲେ କିନ୍ତୁ ତାଙ୍କର ସବୁ ସ୍ୱପ୍ନ ଅଧା ହୋଇ ରହିଯାଇଥିଲା ଦାଦନ ଖଟିବାକୁ ଟ୍ରେନ୍ରେ ଯାଇ ଶବ ହୋଇ ଫେରିଲେ ମିଳିଥିବା ସୂଚନା ଅନୁଯାୟୀ ସତ୍ୟ ଭରତ ଓ କୀର୍ତ୍ତନ ବ୍ରହ୍ମାନନ୍ଦ ବାଲେଶ୍ୱର ରେଳ ଷ୍ଟେସନରୁ କରମଣ୍ଡଳ ଏକ୍ସପ୍ରେସରେ ଚଢ଼ିଥିଲେ ଗହଳି ଭିତରେ ରିଜର୍ଭେସନ୍ ସିଟ୍ ମିଳିଥିଲା ବେଶ୍ ମଜାମଜି ସିରେ କରୁଥିଲେ ଚାରି ସାଙ୍ଗ ଏହାରି ଭିତରେ ବାଲେଶ୍ୱର ଷ୍ଟେସନ ଅତିକ୍ରମ କରିଥିଲା କରମଣ୍ଡଳ ଏକ୍ସପ୍ରେସ୍ ତେବେ ବାହାନଗାଁ ଷ୍ଟେସନ୍ ଅତିକ୍ରମ କରିଥିବା ବେଳେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଚାଲିଯାଇଥିଲା ବ୍ରହ୍ମାନନ୍ଦ ସମେତ ଶହେ ଅଠେଇଶ ଜଣ ରେଳଯାତ୍ରୀଙ୍କର ଜୀବନ ଏହି ଖବର ପ୍ରସାରିତ ହେବା ପରେ ପୁଟକିଶଳ ଗାଁରେ ଶୋକର ଛାୟା ଖେଳିଯାଇଥିଲା କାନ୍ଦ ବବାଳିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ ଘରେ ଜଳି ନଥିଲା ଚୁଲି ଉଦ୍ଧାର କାର୍ଯ୍ୟ ପରେ ଗାଁକୁ ଫେରିଲା ସତ୍ୟ ଭରତ କୀର୍ତ୍ତନଙ୍କର ମୃତଦେହ ଶୋକାକୁଳ ପରିବେଶରେ ତିନି ସାଙ୍ଗଙ୍କ ମୃତଦେହ ସତ୍କାର ହେଲା ହେଲେ ଫେରିଲା ନାହିଁ ବ୍ରହ୍ମାନନ୍ଦଙ୍କ ମୃତଦେହ ଶବର ପାହାଡ଼ ଭିତରେ ଖୋଜୁ ଖୋଜୁ ବ୍ରହ୍ମାନନ୍ଦଙ୍କ ମୃତଦେହ ଚିହ୍ନିଲେ ତାଙ୍କ ଭାଇ ଭବାନୀ ଶଙ୍କର ହେଲେ ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳର ଏକ ପରିବାର ସେହି ଶବକୁ ତାଙ୍କର ବୋଲି ଦାବି କରିଥିଲେ ଯେଉଁଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅଡୁଆରେ ପଡ଼ିଯାଇଥିଲେ ଡିଏନ୍ଏ ଟେଷ୍ଟ ପାଇଁ ଦୁଇ ପରିବାରଙ୍କୁ ସାମ୍ପୁଲ ନେଇଛନ୍ତି ରିପୋର୍ଟ ଆସିଲେ ମୃତଦେହ ହସ୍ତାନ୍ତର କରିବେ ବୋଲି ପ୍ରଶାସନ ରକ୍ ଟକ୍ ଶୁଣାଇ ଦେଇଥିଲେ ଯେଉଁଥିପାଇଁ ବ୍ରହ୍ମାନ୍ଦ ଖାଲି ହାତରେ ଘରକୁ ଫେରିଥିଲେ ବ୍ରହ୍ମାନ୍ଦଙ୍କ ମୃତଦେହ ଘରକୁ ଫେରି ନ ପାରିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଛୋଟ ଛୋଟ ତିନି ପିଲାଙ୍କ ପ୍ରଶ୍ନର ଉତ୍ତର ଦେଇପାରି ଛାତି ଭିତରେ କହକୁ ଜାବୁଡ଼ି ଧରିଛନ୍ତି ବ୍ରହ୍ମାନ୍ଦଙ୍କ ପତ୍ନୀ ମୀନା ଆଉ ସେପଟେ ମିଳିଥିବା ସୂଚନା ଅନୁସାରେ ବ୍ରହ୍ମାନ୍ଦଙ୍କ ପରିବାର ଅତି ଗରିବ પરિવાર આર્થિક સ્થિતિ સેમી ભલ નાય દયન અવસ્થાને ભંગા દદરા ઘરે જીવન બીતાવ બ્રહ્મા પત્ની થીનિપિલા બાપ માઇ ભીડીઓ શેષ પર્કું અનેક અનેક ધન્યવાદ